ତ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ବହୁତ ବଡ଼ ବଡ଼ କଥା ସାମ୍ନାକୁ ଆସୁଅଛି ଏବଂ ଯାହାକୁ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ତ ପୁରା ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି କ୍ରିକେଟ ଖେଳକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, ତ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ତ ଭାରତ ପ୍ରଥମ ଟି-20 ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହାରିବା ପରେ ଏବେ ପ୍ରଶ୍ନ ଉଠୁଛି ଅଧିନାୟକ ରୋହିତ ଶର୍ମା ଏବଂ ଦଳର ମ୍ୟାନେଜମେଣ୍ଟ ଉପରେ। କାରଣ ଏବର୍ଷ ଏସିଆ କପ୍ 2022ରେ ରୋହିତ ଶର୍ମାଙ୍କୁ ମୂର୍ଖାମି ଏବଂ ଟିମ୍ର ମ୍ୟାନେଜମେଣ୍ଟ ଯୋଗୁଁ ଭାରତ ଏସିଆ କପ୍ରୁ ବାହାର ହୋଇଗଲା। ଏବଂ ଭାରତ ଏସିଆ କପ୍ରୁ ବାହାର ହେଲା ପରେ ଅଧିନାୟକ ରୋହିତ ଶର୍ମା କହିଥିଲେ ଯେ ସେ ଏବେ ଖେଳାଳିଙ୍କ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ତ ସେଇଭଳି କାଲିର ମ୍ୟାଚ୍ରେ ମଧ୍ୟ ବ୍ୟାଟିଂ ଅର୍ଡରରେ ହୋଇଥିଲା ପରିବର୍ତ୍ତନ। କାରଣ ଦିନେଶ କାର୍ତ୍ତିକ ଏକ ଭଲ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ଟିମ୍ର ମ୍ୟାନେଜମେଣ୍ଟ ଯୋଗୁଁ ତାଙ୍କୁ ଅକ୍ଷର ପଟେଲଙ୍କ ପରେ ଖେଳିବାକୁ ପଡ଼ିଲା। ଏବଂ ଏହାର ପୂର୍ବରୁ ମଧ୍ୟ ଏସିଆ କପ୍ 2022ରେ ଡିକେ କେବଳ ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ ଏବଂ ସେ ସେ ମ୍ୟାଚ୍ରେ ମାତ୍ର ଗୋଟିଏ ବଲ୍ ହିଁ ଖେଳିଥିଲେ। ଏବଂ ଏହାପରେ ସେ ଏସିଆ କପ୍ 2022ର ଅନ୍ୟ ସବୁ ମ୍ୟାଚ୍ରେ ବେଞ୍ଚରେ ହିଁ ବସିଥିଲେ। ତ ସେଇଭଳି କାଲିର ମ୍ୟାଚ୍ରେ ମଧ୍ୟ ଜସପ୍ରୀତ ବୁମରା ଟିମ୍କୁ ଫେରିଥିଲେ ମଧ୍ୟ ତାଙ୍କୁ ଦଳରେ କାଲିର ମ୍ୟାଚ୍ ପାଇଁ କାହିଁକି ସାମିଲ କରାଗଲା ନାହିଁ ଏବଂ ତାଙ୍କ ସ୍ଥାନରେ ହର୍ଷଲ ପଟେଲଙ୍କୁ ଖେଳିବା ପାଇଁ କାହିଁକି ସୁଯୋଗ ଦିଆଗଲା? ତ ଏସବୁର ପ୍ରଶ୍ନ ଉଠିବା ପରେ ଅଧିନାୟକ ରୋହିତ ଶର୍ମା ଏକ ପ୍ରେସ୍ ମିଟିଂରେ କହିଛନ୍ତି ଯେ ଆଗକୁ ଆସୁଥିବା ଟି-20 ବିଶ୍ୱକପ୍ ପାଇଁ ଭାରତକୁ ଗୋଟିଏ ଭଲ ଅଲରାଉଣ୍ଡର ଏବଂ ଗୋଟିଏ ପେସ୍ ବୋଲର ଦରକାର ଅଛି ଏବଂ ଆମେ ସେହି ଖେଳାଳିଙ୍କର ସନ୍ଧାନରେ ଏବେ ଯାଏଁ ଲାଗିଅଛୁ।